ଆମେ ଭାବୁଥିଲୁ ସାତବାହିଆ ଯେଉଁ ଏରିଆ ଅଛି ସେଇଟା ଗୋଟିଏ ଅଛି, କାଳୀଭଞ୍ଜଟି ଅଛି, ତାପରେ ପାରାଦ୍ୱୀପରେ ବି କିଛି ଏରିଆ ଅଛି ଯେଉଁଠି ବେଶୀ ପକ୍ଷୀମାନେ ଦେଖାଯାଉଛନ୍ତି। ଆମର ମାନେ ଇଣ୍ଡିପେଣ୍ଡେଣ୍ଟ NGO ଅଛନ୍ତି, ଆମର ଅନ୍ୟ ଆମର ହେଡ଼କ୍ୱାର୍ଟରରୁ ଷ୍ଟାଫ୍ ଆସୁଛନ୍ତି, ତାପରେ ଅନ୍ୟ ଆମେ ଇଣ୍ଡିପେଣ୍ଡେଣ୍ଟ ଲୋକଙ୍କୁ ବି ରଖାଯାଉଛି, ବେଳେବେଳେ ଆମେ ସାମ୍ବାଦିକମାନଙ୍କୁ ବି ନେଇଯାଉଛୁ ଯେଉଁମାନେ ଏଇଟା ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ତାଙ୍କର ବି ୟା ଉପରେ ଗୋଟେ ଆମର ଅବଜରଭେସନ୍ ରହିବ। ବିଶେଷ ସେମିତି ଏବେ ଡିସିଜନ୍ ହେଇନାହିଁ, ପରନ୍ତୁ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଆମେ ଚାହୁଁଛୁ କି ଯେଉଁ ଆମର ଅବଜରଭେସନ୍ ଅଛି ସବୁ ଲୋକମାନେ ତାକୁ ଆକ୍ସେପ୍ଟ କରିବା କଥା, ସେଥିପାଇଁ ଆମେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ NGO ରଖାଯାଉଛି, ତାପରେ ହେଡ଼କ୍ୱାର୍ଟର ଲୋକ ରହୁଛନ୍ତି, ଅନ୍ୟ ଆମେ ସିଭିଲ ସୋସାଇଟିରୁ କିଛି ଲୋକ ଡେଫିନେଟଲି ଯାଉଛନ୍ତି, ଆମେ ତାଙ୍କୁ ବି ନେଇଯାଉଛୁ, ଏ ଗଣନାରେ ସାମିଲ କରାଯାଉଛି। ଆକ୍ସେସିବଲ୍ ଅପ୍ ଟୁ ଆମେ ମାନେ ଆମଠୁ ଆହୁରି ସିଏ ଅଛନ୍ତି ଅଲମୋଷ୍ଟ ଲାଇକ୍ 100।